ସେଇ ବୁଝିଲନି ତୋ କହିଲେ କଚାଡ଼ି ଦେବେ ଟେକି କଚାଡ଼ି ଦେବ ତଳେ ହାଁ ତମେ କଣ କରିବ ନିଧନ କରିବୁ ତତେ ଏକା ନିଧନ ନିଆ ଖୁଣ୍ଟ ମାରି ଗେଲେ କେ ମାତ୍ରେ ନିନ୍ଦିତ କରୁଛୁ କେତେ ଆରେ କେଳା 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 ଓକେଲା ଓ ସମତେ ଇଆଡେ କଣ କହିଲେ କଣ କହୁଛନ୍ତି କହିଲ ତୋ ମୁହଁରେ ନିଆଁ ଦେବେନି ତୋ ମୁହଁରେ ନିଆଁ ଖୁଣ୍ଟା ମାରିଦେବେ ହଁ ତୋ ମୁହଁରେ ନିଆଁ ଖୁଣ୍ଟା ମାରିଦେବେ ଆଲୋ ପେଟ ପିଲା ଖାଇ ତୁମେ କେଉଁଠି ପେଟ ପିଲା ଖାଇ ତମେ ପଠାର ଘରରେ ରହିଲ ନାହିଁ ପରପୁରୁଷରେ ଭାଇ କେରୁଣିଲ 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 ଓକେଲା ଏ ପେଟ ପିଲା ଖାଇଲା କଣ କଥା ହାଁ ପେଟ ପିଲା ଖାଇଗୁଡା ଏରା ପଠାଣରେ ରହୁଥିଲେ ଯାଇକି ଶୁଣ ପେଟ ପିଲା କେମିତି ଖାଇଥିଲା ତ ଖାଇଥିଲେ ଇଏ ଗୋଟେ ଛୁଆଟିଏ ଥିଲା ତା ମା ପେଟରେ ହଁ ଅଣ୍ଡା ଦିଟା ଖାଇଥିଲା ଅଣ୍ଡା ଆଚ୍ଛା ପେଟ ପିଲା ଗଲେ କଣ କି ପେଟ ପିଲା ଥିଲା ଅଣ୍ଡା ହଁ ଏଇ ଅଣ୍ଡା ଦିଟା ଆଚ୍ଛା ସେ ଅଣ୍ଡା ଖରାପ ଜିନିଷ କିଛି ଆରେ ତୁ ବୁଝେଇଦେଲୁ ଅଣ୍ଡା ଭିତରେ ଅଛି ପିଲା ସେଇଟାକୁ ଖାଇଥିଲେ ପେଟ ପିଲା ଖାଇ ଖେଳା ପିଲା ଆଜ୍ଞା ମୁଁ ମାନେ ମୂର୍ଖ ପିଲା କହିଲେ ସେଥିରେ ପେଟ ପିଲା କି ବୁଦ୍ଧିକିର ମୋ ତୋର ଓ ସମତେ ବହୁତ କେଳୁଣି ଏଇ କେଳା କଣ କହିଲା ମୁଁ କଣ ପେଟ ପିଲା ଖାଇଛି କି ହଁ କହୁଛି ତୁ ପେଟ ଖାଇଛି ତା ମା ଖାଇଛି ଫିସା ଦିଆଟା ବୋଧେ ଫିସା ଦିଆ ନା ଫିସା ଦିଆଟା ଫିସା ଦିଆ ତୁ ଇଆଡେ କେଳା ଫିସା ଦିଆ ତୁ ଫୋଟକା ଦାଗ ତ ରଲି ଫେলাই ଫୁଟାଇବୁ ଆଖି ଦୁଇ ଆରେ କେଳା ଫୁଟାଇବୁ ଆଖି ଦୁଇ ଆରେ କେଳା ଫୁଟାଇବୁ ଆଖି ଦୁଇ ଆରେ କେଳା ଫୁଟାଇବୁ ଆଖି ଦୁଇ ଆରେ ଏ ପୁଅ ଓ ସମତେ ଏ ପଳାରେ ନାଇଁ ଆଉ ସଲାମ କରୁଛନ୍ତି ହଁ ପୁଅ ପିଲାଙ୍କୁ ଏତିକି କରୁଛି ମା ଘୋଡ଼ିକି ସଲାମ କରିବ ସ୍ତ୍ରୀ କି ସଲାମ ନ କରିବ ତା ଜୀବନଟା ହଉଛି ବଦନାମ ବଦନାମ ସ୍ତ୍ରୀ କି ସଲାମ ନ କଲେ ଜୀବନ ଓ ସମତେ ବହୁତ କେଳୁଣି ଏ କେଳା କିଛି କହିବ କି ଆଲୋ ବାବା ବଡି ଅଲଗ ଛୋଡି ଗଲି ବାବା ବଡି ଅଲଗ ଛୋଡି ବାହା ହେବା ପାଇଁ ଆଣିଛି କି ବାହାରେ ଯିବ ଏଠାଣି କେରୁଣିଲ ବାହାରେ ଯିବ ଏଠାଣି କେରୁଣିଲ ବାହାରେ ଯିବ ଏଠାଣି ବହୁତ କେଳା ରାମ ଲକ୍ଷ୍ମଣ ଏରା ଅଲକ୍ଷଣୀ ଗୁଡା ହଁ ଭଗବଡି ଅଲକ୍ଷଣୀ ଗୁଡାକ ବହୁତ କେଳୁଣି ହଟକ ସମତେ ବହୁତ କେଳୁଣି ଓ ସମତେ ବହୁତ କଣ କହିବା କଥା କହୁନୁ କହିବି ଭଗବଡି କହିଲା ଆଉ କଣ ମୁଁ ବକବଡି ସିଏ କଣ ଏ ସମତେ ସେ ବକବଡି କହୁଛି ସେ ମତେ କଣ କରୁଛି ଜାଣିଛ କଣ କହୁଛି? ହଠାତ୍ ତୁ ନ କର ଆରେ କେଳା ହଠାତ୍ ତୁ ନ କର ଶୁଣି ଯାଏ ଶୁଣି ତୋ ଗିରା ଚିହ୍ନୁ ତୋର ଲଗା
ଚିହ୍ନିଲେ ଏଥର ଚିହ୍ନିଲେ? ଚିହ୍ନିଲେ ଯିବେ ତ ଯିବେ বলবি ক্ষমা করো মোর দোষ হে সুজনে ক্ষমা করে মোর দোষ ক্ষণে রহ দেবী মোর সন্দেশ ব্রহ্মচারিত না দোষ কেলুনিল তব দোষ কেউ নিল ক্ষমা ও কেলুনি বর্তমানে তুমি রাজি হলো বর্তমান তা সঙ্গে রুচ ନା ନା ଆମେ ଯିବୁନୁ ଆଉ କଣ ଆମେ ପଚାରିବୁ ଯଦି କହିପାରିବ ତାହେଲେ ଆମେ ଯିବୁ ନହେଲେ ଯିବୁନୁ ও কেলা সমতে କେଳୁଣି କହୁଛନ୍ତି କିଛି ପ୍ରଶ୍ନ ପଚାରିବେ পচারিবে ପଚାରିବେ ଉତ୍ତର ଦେଇପାରିଲେ ଯିବେ ও সমতে ବହୁତ କେଳା ବହୁତ କେଳୁଣି କଣ ପ୍ରଶ୍ନ ପଚାରିବ ପଚାର ପଚାରିବୁ ପଚାର କେଳେ କହିବ ହଁ କହିବ କେଳେ ତୁ କାହୁଁ ଜନ୍ମ ହରେ କେଳେ ତୁ କାହୁଁ ଜନ୍ମ ମାତା ପିତା ଗୁରୁଙ୍କ ନାମ କେଉଁ ତାରେ ତୋରା ଓ କେଳା କେଉଁଠାରେ ତୋର ଧାମ ଆରେ କେଳା କେଉଁଠାରେ ତୋର ଧାମ ବହୁତ କେଳା ও সমতে କେଳୁଣି କଣ ପଚାରିଲେ ଜାଣିପାରିଲୁ পচারিবে ସେ ପଚାରିଲେ ତୋ ମାତା ପିତା ନାଁ କହ ତୋ ଘର କୋଉଠି କହ କହିଲେ ସେମାନେ ଯିବେ পচারিবে ହଁ ତୋ ଜନ୍ମ କୋଉଠି କହ ওই ହଁ আগে কেলা ডাক্তার জানবিরু ହଁ জানবি বলে না মতে কি সে কইবে ସିଏ ଝିଅ ଜାଣିଛୁ ସେ କହୁଛି ଜାଣିଛି ସେ କହିବ ଆମେ କାହିଁ କହିବୁ ହଁ, ତୁ ବୁଝେଇକି କହ কেলা ডাক্তার জানবিরু କହ ଆମେ ଜାଣିନୁ জানবি লাগছে କହ গঙ্গা নদী গঙ্গা পিলা গঙ্গা পুଅ বিপদরূপী କହି ପୁତ୍ରା আরে কেলা ডাক্তার জানবিরু କେଳା ଜାତ ଜନବୀରୁ ମାତା ରମ୍ଭାବତୀ ପିତା ସନତ ଭରଦ୍ୱାଜ ସୁତ ଗୁରୁ କେଳୁନୀଳ ଭରଦ୍ୱାଜ ସୁତ ଗୁରୁ বড়দাতা সূত্র কি জানো হ্যাঁ মো না মো জানবির জন্ম হচ্ছে জানবি লাগবে বিশ্বনিমিতি মুছে কেলা ডাক্তারটি জানবি হচ্ছে গঙ্গা নদী আত্মপকালি কেলা ডাক্তার জানবি লোকালি কি କେଳା ଜାତ ଜନବୀରୁ ମାତା ରମ୍ଭାବତୀ ପିତା ସନତ ଭରଦ୍ୱାଜ ସୁତ ଗୁରୁ କେଳୁନୀଳ ଭରଦ୍ୱାଜ ସୁତ ଗୁରୁ বড়দাতা সূত্র কি জানো পুরাণ যে অর্জুন করা হচ্ছে গুরু বড়দাতা সূত্র হচ্ছে বড়দাতা মুনি করা পুরো হচ্ছে দ্রোণ দ্রোণ হচ্ছে গুরু ଓ କେଳୁଣି ବହୁତ ସମତେ ଉତ୍ତର ଠିକ ପାଇଲ ତ ନା ନା ପାଇଲୁନୁ ତ ପାଇଲ ଓ କେଳା ସମତେ ଉତ୍ତର ତ ଦେଲୁ କିଛି ପଚାରିବୁ କି ତୁ ଅଛି ନା ପଚାରିବୁ ସେମାନେ ମତେ ପଚାରିବ ଛାଡ଼ିବି ତୁ ପଚାରିବୁ କେଉଁଠି କାହୁ ଜନ ବଲ କେଉଁଠି କେଉଁଠି କାହୁ ଜନମ ଆମେ ମାତା ପିତା ଗୁରୁଙ୍କ ନାମ କେଉଁଠାରେ ତୋର ଧାମ କେଳୁନୀଳ କେଉଁଠାରେ ତୋର ଧାମ କେଉଁଠାରେ ତୋର ଧାମ କେଳୁନୀଳ କେଉଁଠାରେ ତୋର ଧାମ କେଳୁନୀଳ ତୋ ମାତା ବାପା କେଉଁଠି କୋଉଠି ଜନ୍ମ ହୋଇଛନ୍ତି କହିପାରିବୁ ମୁଁ କହିଲି ମୋ ମା ହଉଛନ୍ତି ମୋ ବାପା ହଉଛନ୍ତି ଗଙ୍ଗା ମୋ ମା ହଉଛନ୍ତି ମାନେ ଏ ପୁଅ ଏ ଟିକେ ରହ ସେମାନେ କୁହନ୍ତୁ କଣ ଓ କେଳୁଣି ବହୁତ ସମତେ କହ ସେ ତ ପଚାରିଲା କୋଉଠି ଜନ୍ମ ମାତା ପିତା କୋଉଠି ଘର ସବୁ କହ କହିବ ଆମେ ହଁ କହ ନିରନ୍ତ୍ରୀ ମୋହର ମାତା ରେ କେଳେ ନିରନ୍ତ୍ରୀ ମୋହର ମାତା ଆଚ୍ଛା ଆମ ପୂର୍ଣ୍ଣଶାଳା ବିଶ୍ୱ ସୁତା ନିଜ ଗୁରୁ ମାନ ଧାତା କେଳୁନୀଳ
ତାଙ୍କର କଣ ପଚାରିବାର ଅଛି କହିଦ ପଚାରିଲାରୁ ଝିଅ ପଚାରେ ପଚାରେ କଣ ମନେ ଅଛି କଣ ପଚାରେ କଥା ପଚାର ଆମେ ପଚାରିବୁ କହିପାରିବୁ ନର କିଏ ତୋତେ ଦେଲା ରେ କେଳା ନର କିଏ ତୋତେ ଦେଲା ଅଧା କାଠି ତୁଇ କାହୁ ପାଇଲୁ ଝୁଲିକେ ଉଠାରେ ଥିଲା ଝୁଲିକେ ଆରେ ଦିଲା ଆରେ କେଳା ঝুলিকে উঠারে দিলা ঝুলিকে উঠারে দিলা আরে কেলা ଏ ଶୁଣନ୍ତୁ ଇଏ ଭାବୁଛନ୍ତି ହଁ ମୋ ମୁଣ୍ଡରେ କିଛି ମସଲା ନାହିଁ ଆଜି ପଚାରିଲି ନା ତୋ ମୁଣ୍ଡରେ ଅଛି ମସଲା ଆରେ ମୋ ତଳେ ନାରାୟଣ କେଉଁଠି ନାରାୟଣ ଝୁଲା ଅଠା କାଠି ଦେଲେ ପାର୍ବତୀ ଗଣ ଝୁଲି ଦେଲେ ତ୍ରିଲୋଚନ କେଳୁଣିଲା ଝୁଲା ଦେଲେ ତ୍ରିଲୋଚନ କେଳୁଣିଲା ଦେଲେ ତ୍ରିଲୋଚନ କେଳୁଣିଲା ଝୁଲି ଦେଲେ ତ୍ରିଲୋଚନ କେଳୁଣିଲା ଆରେ କହିଦେଲୁ ତ ମୁଁ କହିଲି ତୁ ଜାଣିଛୁ ହଁ ସାଲା ଆଉ କିଛି ପଚାରିବାର ଅଛି କି ଅଛି ଏ କହିଲୁ କଣ ଆଲୋ ପସରା କେ ଦେଲା ତୋତେ କହିଲି ପସରା କେ ଦେଲା ତୋତେ ସୂଚି ଦାଗ କବାଳି କାମ ପାଇଲୁ ବୁଝାଇ କହିବୁ ମତେ କେଳୁଣିଲା ବୁଝାଇ କହିବୁ ମତେ କେଳୁଣିଲା ବୁଝାଇ କହିବୁ ମତେ କେଳୁଣିଲା ବୁଝାଇ କହିବୁ ମତେ କେଳୁଣିଲା ବହୁତ କେଳୁଣି ଓ ସମତେ ସମତେ ତମେ ତ ପଚାରିଲ ସେ ଉତ୍ତର ଦେଲା ବର୍ତ୍ତମାନ ସିଏ ପଚାରିଛି ପସରା କିଏ ଦେଲା କହ କହିବୁ ଆମେ ହଁ କହ ସୂଚି ଦାଗ କିଏ ଦେଲେ କହ କହ ସୂଚି ଦାଗ ଦେଲେ ରତି ଆରେ କେଳା ସୂଚି ଦାଗ ଦେଲେ ରତି ପସରାକୁ ଦେଲେ ଗୋପ ସାରଥି ଗାଡ଼ି ଦେଲେ ସରସ୍ୱତୀ ଆରେ କେଳା କାଳି ଦେଲେ ସରସ୍ୱତୀ କାଳି ଦେଲେ ସରସ୍ୱତୀ ଆରେ କେଳା ସବୁ ଜାଣିଲି ଯେ ମୂର୍ଖ ପିଲା ଜାଣି ଗୋପ ସାର ଦେଖି ମୁଁ ଜାଣିଦେଲି ହଁ ତାକୁ ପଚାରିଲେ ସେ ବୁଝେଇଲେ ଆରେ ଗୋପ ସାର ଦେଖି କହିଲେ তুমি ଶୁଣିଲ ମୁଁ ସବୁ ଦେଖି ମୁଁ କହିଲି ତମେ ଯୋଉ ଗୁଡା ଆନ୍ସର କଲ ଯୋଉମାନେ ଗୋଟେ ବୁଝେଇ ଗଲେ ମୁଁ ଶିଖି ଜାଣିଲି କିନ୍ତୁ ଗୋପ ସାର ଦେଖି ଅଛି କହ ତୁ ଜାଣିଛୁ ତୁ କହ ସାରେ ହଁ ଗୋପ ସାର ଦେଖି ଗୋପ ସାରଥି ସେମାନେ ଘରକୁ ଗଲେ ତତେ ବୁଝେଇଦେବେ ଘରକୁ ଗଲେ ବୁଝେଇଦେବେ ଆମେ ଘରକୁ ଯିବୁନି ହଁ ଯିବୁନି ପଚାରିବ କଣ ମାଗିବ ଆଉ ପଚାରିବ ପଚାରୁନ ଏ ସମତେ ବହୁତ କେଳୁଣି କହ ଓ ସମତେ ବହୁତ କେଳୁଣି ଆମେ ଆହୁରି ପଚାରିବାର ଅଛି ଆହୁରି ପଚାରିବ ଏ ପଚାର ମୁହଁ ଖୋଲିକି ପଚାର ଯଦି ସେ କହିଦବ ତାହେଲେ ଆମେ ତା ସାଥିରେ ଯିବୁନି ହଁ ସେ କହିବ ଆଉ ନ କହିଲେ କାହିଁକି ଯିବ ସେ କହିଲେ ତମେ ଯିବ ଆଉ ପଚାର ଓ ଚାରି ଜାତି କହ ଆରେ କେଳା କୋ ଚାରି ଜାତି କହ କୋ ଚାରି ଜାତି ଯେବେ ତୁ କହିବୁ ଯେବେ ଦେବୁ ପଛେ ଦେହ ହେଲେ ଦେବ ପଛେ ଦେହ ଆରେ କେଳା ହେଲେ ଦେବ ପଛେ
ମାନଙ୍କୁ କେବେ ହେଲେ ପୁଅ ପିଲାଙ୍କୁ ଯଦି ଖରାପ କଥା କହିଦେବେ ହଁ। ତାହେଲେ କେବେ ହେଲେ ସ୍ନେହ କରିଦେବେ ତେଣୁ ସେ କଳା ଚାରିଟା କଳା ମାଗିଛନ୍ତି ଦେଖିଥିଲେ ହଁ ମାନନ୍ତୁ ମାନନ୍ତୁ ହଁ ଦେଉ ତୁ ଦବୁ ନା ଆଉ ଖାଲି ମାଗିଦେଲେ କଣ କିଛି ତତେ ତ ମତି ଓ ସମସ୍ତେ ବହୁତ କେଳା ଆପଣ କହିବେ ମୁଁ କଣ ଜାଣିବି କଳା ମୁଁ ଜାଣିନି କଳା କଣ ନୁହେଁ ହଁ ଆଉ ତୁ କହିଲୁ ନା ସେ କେବେ କେବେ କହିବି ଆଲୋ କାଉ କଳା କହିଲି କଳା ଭମର ତୁମେ ବୁଝିବ ହଁ। ଆଲୋ ଆହୁରି କଳା ଏ କହୁଛି ଶୁଣ तुम्हारी मुंडार केसा तुम्हारी मुंडार केसा केवड़िया ସମସ୍ତେ ओकरा तुम्हारी मुंडार केसा तुम्हारी मुंडार केसा ओकरा ଓ ସମସ୍ତେ अरे चारिटा कला तो କହିଦେଲୁ ଆଗ ଛୋଟିଆ ପିଲାଙ୍କୁ ହଁ କଳା ମୁଁ ଦେଖିନି କଳା ଜାଣିଛୁ କହିଦେଲୁ ଆଉ କଣ ପଚାରିବୁ କି ତାଙ୍କୁ ପଚାରିବେ ପଚାରିବୁ ଠିକ ପଚାରିଲୁ ଧଳା ପଚାରି ଧଳା ପଚାରିଲୁ ଆଲୋ ତମେ ତ କଳା ପଚାରିଲ ମୁଁ ଧଳା ପଚାରି ତମକୁ କହିବି ହଁ ଆଲୋ ଧଳା ଚାରି ଜାତି କହଲେ କେଉଁଠି ଧଳା ଚାରି ଜାତି ଆଲୋ ଧଳା ଚାରି ଜାତି ନେବେ ତୁ କହିବୁ কোঠারে করিবি স্নেহ কোঠারে করিবি স্নেহ তোঠারে করিবু স্নেহ তোঠারে করিবু স্নেহ ওকরা ଓ ସମସ୍ତେ ধরা তারি যদি কহ ଧଳା କହିଲେ ସ୍ନେହ କରିବେ ହଁ ଧଳା କହ ଏଇଟା ବୁଝୁନି ହଁ ଦେଖି କହିଲୁ କହିଲି ଜାଣିଛୁ ଆଲୋ ବଗ ଧଳା ବଗୁଲି ଧଳା ଆଲୋ ବଗ ଧଳା ବଗୁଲି ଧଳା ଆହୁରି ଧରେ କହୁଛି ଶୁଣ ସାତେ ହଁ। ସବି ଧଳା ଆହୁରି ଗୋଟେ ଧଳା କହୁଛି ଆଲୋ ପିନ୍ଧିଥିଲ ଜିନ ଭାଷ କେଉଡ଼ିଲ ପିନ୍ଧିଥିଲ ଜିନ ଭାଷ କେଉଡ଼ିଲ ପିନ୍ଧିଥିଲ ଜିନ ଭାଷ କେଉଡ଼ିଲ ପିନ୍ଧିଥିଲ ଜିନ ଭାଷ କେଉଡ଼ିଲ আরে তଳୁ করনু ତାପରେ ଆଜି ତମେ ନୁନ ଝୁନ ମାସ ହଉଛି ମାନେ ଧଳା ତମର ମାସ ଝୁନ ହଉଛି ଧଳା ଧଳା ହଉଛି ମାସ ମୁଁ ସବୁ କହିଲି ଆଉ କଣ ଆଉ କହିଲି আহুরি ଖେଳୁନି আহুরি ଆଉ ଧଳା ପାଇଗଲ ତ କଳା ପାଇଲ ଧଳା ପାଇଲ সমতে ବହୁତ ଖେଳୁନି ଆମେ ପାଇନାହୁଁ ଆହୁରି ଆହୁରି ମାଗିବ ଆହୁରି କଣ ପଚାରିବ କହ ଆହୁରି କଣ সমতে ବହୁତ ଖେଳୁନି କଳା ସିନା ଦେଇଦେଲା ହଁ ଆହୁରି ନାଲି ମାଗିବୁ ନା ନାଲି ମାଗିବ ମାଗ নালি চারি জাতি কহ আরে কেলা নালি চারি জাতি কহ নালি চারি জাতি যেবে তু কহিবু নালে দেবু পাছে দেহ এলে দেবু বাজে দেহ। কেলা
ଓକେଳା ଯାହା ଗୋଟେ ଜିନିଷ ମାଗିଲେ ହେପା ଆଉ ଦବା ଆଉ ଦେଇପାରିବୁ କାହିଁ ତ ଦେଲା ଭଳିଆ ଲାଗୁନି କାହିଁ ଆମ ନାଲିଟା ମାଗିଛନ୍ତି ଆଉ ଦେଇପାରିବୁ ଦେଖିଦେଲୁ ହଁ କୁସୁମ ରଙ୍ଗ କୁଙ୍କୁମ ରଙ୍ଗ ଅପର ରଙ୍ଗ ମନ୍ଦାର କୁସୁମ ରଙ୍ଗ କୁଙ୍କୁମ ରଙ୍ଗ ଅପର ରଙ୍ଗ ମନ୍ଦାର ବୁଝାଇ କହୁ ହଉ କିନ୍ତୁ ସିନ୍ଦୁର ସିନ୍ଦୁର